ଆମ୍ବ ଗଛର କଲମୀକରଣ। ସାଧାରଣତଃ ଆମ୍ବ ଗଛ ଲଗେଇ ତାକୁ ଯତ୍ନରେ ବଢ଼େଇ ଫୁଲ ଫଳ ଧରିବାକୁ ପ୍ରାୟତଃ 8ରୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ସେଇ ଆମ୍ବକୁ ବୈଜ୍ଞାନିକ ପଦ୍ଧତି ଏବଂ ଜ୍ଞାନକୌଶଳରେ କଲମୀକରଣ କଲେ ତାହା 2-3 ବର୍ଷ ମଧ୍ୟରେ ଉତ୍ପନ୍ନକ୍ଷମ ହୁଏ। आप बीज का प्रयोग करेंगे तो उस स्थिति में जो आपकी वैरायटी है, अगर आपने आम्रपाली लगाया है तो वो कभी भी आम्रपाली नहीं होगा। तो इसलिए हमेशा नर्सरी से, जो कि सर्टिफाइड नर्सरी है, वहाँ से किसान भाइयों को पौधे लेने चाहिए, जो कि ग्राफ्टिंग या गुटी विधि के ज़रिए बनाए जाते हैं। ଆମ୍ବ ଗଛ ହିଁ ଆମ୍ବ ଗଛ ସହିତ କଲମୀକରଣ ହୋଇଥାଏ। ରୁଟ୍ ଷ୍ଟକ୍ ଭାବେ ଅନ୍ୟ କୌଣସି ଗଛକୁ ବ୍ୟବହାର କରିବା ସମ୍ଭବ ହୁଏ ନାହିଁ। ପ୍ରଥମେ କେଉଁ ପ୍ରକାର ଆମ୍ବର କଲମୀକରଣ ହେବ, ସେ ସିଦ୍ଧାନ୍ତଟା ନେବା ଉଚିତ। ତତ୍ପରେ ବାଛିଥିବା ଗଛର 3-4 ମାସର ଅଗିଲା ହୃଷ୍ଟପୃଷ୍ଟ ପୁରୁଣା ଡାଳକୁ ବାଛି ଶୀର୍ଷରେ ଥିବା ଅଙ୍କୁରଟିକୁ ଛାଡ଼ି ସମସ୍ତ ପତ୍ରକୁ କାଟିଦେବାକୁ ପଡ଼େ। ଡାଳଟିର ଲମ୍ବ 5ରୁ 6 ଇଞ୍ଚ ହେବା ଉଚିତ। ପତ୍ରବିହୀନ ଡାଳର ଡେମ୍ଫଗୁଡ଼ିକ 7ରୁ 8 ଦିନ ଭିତରେ ଝଡ଼ିଯାଇ କଲମୀ ଉପଯୁକ୍ତ ହେଇଥାଏ। ତେଣୁ ଡାଳଟିକୁ କାଟି ତାକୁ ଓଦା କନା କିମ୍ବା ଓଦା କାଗଜ ସାହାଯ୍ୟରେ ଗୁଡ଼ାଇ ନର୍ସରୀକୁ ଅଣାଯିବା ପରେ ଡାଳଟିର କଟା ଅଂଶକୁ ଉଭୟ ପଟରୁ 1 ଇଞ୍ଚରୁ 1.5 ଇଞ୍ଚ କାଟି ଖୁଣ୍ଟ ସଦୃଶ କରାଯାଏ। ଅପରପକ୍ଷରେ ପୂର୍ବରୁ ପ୍ରସ୍ତୁତ ମଞ୍ଜିରୁ ଗଛ ହେଉଥିବା 3-4 ମାସର ଚାରା ଆଣି ମୂଳରୁ 6ରୁ 8 ଇଞ୍ଚ ଉଚ୍ଚତା ରଖି ଏହାର ଅବଶିଷ୍ଟାଂଶକୁ କାଟି ଦିଆଯାଏ। ମୂଳଟିର ଅଂଶକୁ ଲମ୍ବା ଭାବରେ 1 ଇଞ୍ଚରୁ 1.5 ଇଞ୍ଚ ଗଭୀରରେ ଛେଦନ କରାଯାଇ ପତ୍ରବିହୀନ ଖୁଣ୍ଟ ସଦୃଶ ଡାଳଟିକୁ ଏଥିରେ ଭର୍ତ୍ତି କରାଯାଇଥାଏ। ଏହାପରେ ଜରିରେ ଦୃଢ଼ ଭାବରେ ସଂଯୋଗ ଅଂଶକୁ ବାନ୍ଧି ଦିଆଯାଏ, ଯେପରି ପବନ କିମ୍ବା ପାଣି ସେଥିରେ ନ ପଶେ। ଏହାପରେ ପଲିଥିନ୍ ଟ୍ୟୁବ୍ରେ ସମଗ୍ର ଡାଳଟିକୁ ଘୋଡ଼େଇ ଆବଦ୍ଧ କରି ରଖାଯାଏ। ଜରି ଘର ଭିତରେ 2 କିମ୍ବା 3 ସପ୍ତାହ ରହିବା ପରେ ସେଥିରୁ ନୂଆ ପତ୍ରମାନ ଗଜୁରିବାର ଦୃଶ୍ୟମାନ ହୁଏ। ଏଥିରୁ ଜଣାଯାଏ, କଲମୀକରଣ ସଫଳ ହେଇଛି। ତେଣୁ ପଲିଥିନ୍ ଟ୍ୟୁବ୍କୁ ବାହାର କରିଦିଆଯାଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନୂଆ ପତ୍ର ବାହାରିବ, ପୁରୁଣା ପତ୍ରକୁ କାଢ଼ିଦେବା ଦରକାର। 3-4 ମାସ ପରେ ଚାରା ଗଛଟି ବ୍ୟବହାର ଉପଯୋଗୀ ହେଇଥାଏ। ଆମ୍ବ କଲମୀକରଣର ପ୍ରକୃଷ୍ଟ ସମୟ ଅକ୍ଟୋବରରୁ ଡିସେମ୍ବର ମାସ।